ମାନେ ଆପଣ ଭାବିପାରିବେନି ଯେ ଆମେ ଗୋଟେ ବଂଶ ପରେ ଚାଲି ଯାଇଥାନ୍ତୁ, ଆମେ ଯେଉଁ ଭାବରେ ବାପା ମା ପୁଅ ଝିଅ ଆମେ ସମସ୍ତେ ଥିଲୁ, ମାନେ ଆମ ପରିବାର କେହି ନାହାନ୍ତି, ମାନେ ଆପଣ ଆକୁ ଈଶ୍ୱରଙ୍କୁ ବରଦାନ କରାଯିବନି ତ କାହାକୁ କରାଯିବ? କାହାକୁ ରଖିବେ ଅନନ୍ତ, କି କରିପାରିବ ବଳବନ୍ତ? ଏମିତି ଏକ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଧାରପୁର ପଞ୍ଚାୟତର ଅଜୟ ଜେନାଙ୍କ ପାଖରେ। ଖରାଦିନ ଛୁଟି କାଟିବା ପାଇଁ ନେପାଳ ଯାଇଥିଲେ ସ୍ତ୍ରୀ ପୁଅ ଝିଅ ଏବଂ ଶାଶୁ ଶ୍ୱଶୁର ଶଳାଙ୍କୁ ନେଇ ନେପାଳ ଯାଇଥିଲେ ବୁଲିବା ପାଇଁ, ଏବଂ ଫେରିଲା ବେଳେ କରମଣ୍ଡଳ ଏକ୍ସପ୍ରେସରେ ଫେରୁଥିଲେ। 2 ତାରିଖ ଦିନ ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ଯେଉଁଭଳି ଭାବରେ ମରଣାନ୍ତକ ଦୁର୍ଘଟଣା ହେଲା, ସେ ଦୁର୍ଘଟଣାରେ ସେ ପ୍ରତ୍ୟକ୍ଷଦର୍ଶୀ ଭାବେ ତାଙ୍କର ପୁରା 7 ଜଣ ପରିବାରକୁ ନେଇକିଣେ ସେ ଭଲରେ ସୁରକ୍ଷିତ ଭାବେ ଫେରିଛନ୍ତି। ଆମେ କଥା ହେବା ତାଙ୍କ ସହିତ, କେମିତି ଥିଲା ଘଟଣା, କେମିତି ଦୁର୍ଘଟଣା ହେଲା, ଏବଂ କେମିତି ଦୁର୍ଘଟଣା ପରେ ଲୋକମାନଙ୍କର ଯେଉଁ ଚିତ୍କାର ଥିଲା, କେମିତି ଥିଲା ରକ୍ତ, କେମିତି ଥିଲା ସେଠି ଅସୁବିଧା ଥିଲା, କେମିତି ପ୍ରଶାସନ ରେସ୍କ୍ୟୁ କରୁଥିଲା, ଏବଂ କେମିତି ସେ ଘଟଣାକୁ ସାମ୍ନା କଲେ, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଦେଖନ୍ତୁ, ଗୋଟେ କଥା ହେଉଛି, ସେଦିନ ଆମେ ନେପାଳରୁ ଫେରୁଥିଲୁ। ସେଦିନ ହାଉଡ଼ାର ଆମର ଶାଲିମାରଠୁ ଟ୍ରେନ୍ ଥିଲା କରମଣ୍ଡଳ ଏକ୍ସପ୍ରେସ୍, ଶାଲିମାରରୁ ଆମେ କରମଣ୍ଡଳ ଏକ୍ସପ୍ରେସ୍ରେ ଯାଜପୁର ରୋଡ଼ରୁ ଓହ୍ଲେଇବାର ଥିଲା। ଆମେ ଯାଜପୁର ରୋଡ଼କୁ ଆସୁଥିଲୁ, ପାଖାପାଖି ବାଲେଶ୍ୱର ବେଳକୁ ଆମେ ପ୍ରସ୍ତୁତ ହେଉଥିଲୁ ଯେ ନାଇଁ, ଯେହେତୁ ଟ୍ରେନ୍ର ଗତି ବହୁତ ବେଶୀ ଥିଲା, 130 ପାଖାପାଖି ଥିଲା, ଆମକୁ 2 ମିନିଟ୍ରେ ହିଁ ଯାଜପୁର ରୋଡ଼ରୁ ଓହ୍ଲେଇବାର ଅଛି। ଆମେ ସେଥିରେ ଆମର ଆସବାବପତ୍ର ପ୍ରସ୍ତୁତ କରୁଥିଲୁ, ହଠାତ୍ ଗୋଟେ ବିରାଟ ଶବ୍ଦ ହେଲା, ଯେଉଁ ଶବ୍ଦ ଆମେ ଭାବିପାରୁଥିଲୁ ଯେ କ'ଣ ହେଲା। ତାପରେ ଟ୍ରେନ୍ଟା ଅଟକିଲା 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 ଏମିତି ହେଲା, ଏବଂ ଆମେ ମଧ୍ୟ ପିଟିପାଟି ହେଲୁ, ସମସ୍ତେ ଗୋଟେ ପିଟିପାଟି ହେଲୁ, ଆଉ ଆମକୁ ଲାଗିଲା ଯେ ଗୋଟେ କ'ଣ ଗୋଟେ ବିରାଟ ଜିନିଷ ହେଇଗଲା, ଆଉ ତାପରେ ଯେ ଆମେ ଜୀବନ ନେଇକି ବଞ୍ଚିବୁ ବା କିଛି ହେଇପାରିବ, ଏ କଥା ବିଶ୍ୱାସ ବି ନଥିଲା। ଆଉ ତାପରେ ଦେଖିଲା ବେଳକୁ ଆମେ ସେଭ୍ ଅଛୁ, ବଞ୍ଚିଯାଇଛୁ। ପାଖାପାଖି ଆମେ ଯେଉଁ S5 ବଗିରେ ଥିଲୁ ସେଥିରେ 200-250 ପାଖାପାଖି ଲୋକ ଥିଲେ, ପୁରା କୁନ୍ଦାକୁନ୍ଦି ହେଇକି ଥିଲେ। ବିଶେଷ କରି ବାଲେଶ୍ୱରରୁ କିଛି ଲୋକ ଉଠିଥିଲେ, ଖଡ଼ଗପୁରରୁ କିଛି ଲୋକ ଉଠିଥିଲେ, ସେମାନେ ଏ ଯେଉଁ ଜାଗା ନଥିଲା ସେମାନେ ବସିଥିଲେ ପୁରା ଗେଟ୍ ଗରମରେ। ଏ ଯେଉଁ ଟ୍ରେନ୍ ଯେତେବେଳେ ଧକ୍କା ଦେଲା ସେମାନେ ଛିଟକିକି ପଡ଼ିଛନ୍ତି, ଆଉ ବଗିରେ ଯେଉଁମାନେ ଥିଲେ ଆମେ ତାଙ୍କୁ ଚେଷ୍ଟା କରୁଥିଲୁ, ଆମେ ଶଳା ପୁଅ ମୁଁ ଆମେ ସମସ୍ତେ ଗୋଟିଏ ଗୋଟିଏ କରି ସମସ୍ତଙ୍କୁ ତଳକୁ ଆମେ ବାହାର କରିଛୁ, ଏବଂ ଶେଷରେ ଆମେ ବାହାରିଛୁ। ଯେତେବେଳେ ଆଜ୍ଞା ବାହାରିଲୁ ଆମେ ପଦାକୁ, ସେତେବେଳେ ଆମେ ବିଶ୍ୱାସ କରିପାରିବେନି, ପଦାର ଯେଉଁ ଦୃଶ୍ୟ ମାନେ ଯେଉଁଟାକି ବର୍ଣ୍ଣନା କରିହେବନି, ମାନେ ମୃତ୍ୟୁ ଏମିତି ବି ଆସିପାରେ ଆମ ଆଖି ସାମ୍ନାରେ, ସବୁ ଗଦାଗତ ସବୁ ଯେଉଁ କଥା ସରକାର କହୁଛନ୍ତି ଯେ ଏତିକି ମୃତଦେହ, ମୋତେ ବିଶ୍ୱାସ ଲାଗୁନି ଯେ ମୃତଦେହ ସଂଖ୍ୟା ଏତିକି ହେଇଥିବ, ଢେର ବେଶୀ, କାରଣ ଆମେ ଯାହାକୁ ଦେଖୁଥିଲୁ ସିଏ ସବୁ ବାଲି ହେଇଥିଲା। ଆମେ ତାପରେ କ'ଣ କରିବୁ, କୁଆଡ଼େ ଯିବୁ, ମାନେ କିଛି ଭାବିପାରୁଥିଲୁ, ଗୋଟେ ମାନେ ନିର୍ବାକ ହେଇକି କିଛି ସମୟ ଅଟକି ଯାଇଥିଲୁ। ତାପରେ ଦେଖିଲୁ ସେ କିଛି ଦୂରରେ ଲୋକମାନେ ସବୁ ଟ୍ରସ୍ ଫ୍ରସ୍ ମାରିକି ପାଖ ପଡ଼ୋଶୀର ଲୋକମାନେ ଆସୁଛନ୍ତି। ମୁଁ ଚେଷ୍ଟା କଲି ଯେ ନାଇଁ, ମୋତେ ପ୍ରଥମେ ଆମ ପରିବାରକୁ, ବାପା ଯେହେତୁ ଶ୍ୱଶୁର ଥିଲେ, ବୟସ୍କ ଲୋକ ଥିଲେ, ଶାଶୁ ବୟସ୍କ ଲୋକ ଥିଲେ, ସେମାନେ ହାରାସମେଣ୍ଟ ବି ହେଇଯାଉଥିଲେ, ଶଳା ବି ନର୍ଭସନେସ୍ ହେଇଯାଉଥିଲା। ମୁଁ ତାକୁ ଚାହୁଁଥିଲି ଯେ ନାଇଁ, ଏଇ ଯେଉଁ ବ୍ଲଡ଼ କଟିଂ ଥିଲା, ଲୋକ ଚିତ୍କାର କରୁଥିଲେ, ଡେଡ଼ବଡ଼ି ଥିଲା, ୟା ଭିତରୁ ମୁଁ କେମିତି ତାକୁ ଗୋଟେ ଜାଗାକୁ ନେଇଗଲେ, ଆଟଲିଷ୍ଟ ସେମାନେ ସୁରକ୍ଷିତ ହେଇଯିବେ, ଯେ ଗୋଟେ ଯେଉଁ ଦୁଃଖଦ ଘଟଣାକୁ ଦେଖିବେନି। ତାପରେ ଆମେ ଯେଉଁପଟୁ ଲାଇଟ୍ ଆସୁଥିଲୁ ଆମେ ସେପଟୁ ଯାଇଥିଲୁ, ଖାଲ ଢିପରେ ନେଇକି ଯାଇକି ପହଞ୍ଚିଲା ପରେ ସେଠିକାର ଆମେ ଦେଖୁଥିଲୁ, ସେଠୁ ଯେଉଁ ଲୋକମାନେ ଆସୁଥିଲେ ସେମାନଙ୍କୁ ଅଶେଷ ଧନ୍ୟବାଦ, ମାନେ ଦେବଦୂତ ଭଳି ସେମାନେ କାମ କରୁଥିଲେ। କିଏ ପାଣି ନେଇକି ଆସିଥିଲା, କିଏ ମାନେ ଯିଏ ଯାହା ପାରିଛି ତାଙ୍କୁ ନେଇକି ଆସୁଛନ୍ତି ଲୋକ ହେଲ୍ପ କରିବା ପାଇଁ। ଆମକୁ କହିଲେ ନାହିଁ, ଆପଣମାନେ ପାଣି ପିଅନ୍ତୁ, ଟିକେ ବସନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ବଞ୍ଚି ଯାଇଛନ୍ତି, ଗୁଡ଼ାଏ ଲୋକଙ୍କର କ୍ଷତି ହେଇଛି। ଆପଣ ବୁଝିପାରିବେନି ସେ ଯେଉଁ ଅବସ୍ଥା, ଯେ ଯିଏ ପ୍ରକୃତରେ ସେ ଜାଗାରେ ଥିବ, ଯେ ଆମକୁ ମାନେ କେଉଁ ଜନ୍ମରେ କି ପୁଣ୍ୟ କରିଥିଲୁ, କି ପିତାମାତାଙ୍କର କ'ଣ ଆଶୀର୍ବାଦ ଥିଲା, ଆପଣମାନଙ୍କର ଏଇ ଯେଉଁ ମାନେ ଶୁଭେଚ୍ଛୁମାନଙ୍କର ଶ୍ରଦ୍ଧା ଥିଲା, ସେମାନଙ୍କ ପାଇଁ ଆମେ ରକ୍ଷା ପାଇଗଲୁ, ଏବଂ ନିହାତି ଗୋଟେ ଜୀବନ୍ୟାସ ପାଇଛୁ। ଦେଖିବେ ଯେମିତି ଆପଣ ମୃତ୍ୟୁକୁ ବହୁତ ପାଖରୁ ଦେଖିଛନ୍ତି, ଏବଂ ଏଥିପାଇଁ ହୁଏତ 5ଟା ଆପଣ S5ରେ ଥିଲେ, ଏବଂ 1-6 ଭିତରେ ଆପଣଙ୍କର ଟିକେଟ୍ ଥିଲା, ଏବଂ ଆପଣ ଡୋର୍ ପାଖରେ ଥିଲେ। ସେ ଭିତରେ ଯେଉଁ ଲୋକମାନେ ଏକାଥରେ ଯେତେବେଳେ ଦୁର୍ଘଟଣା ଘଟିଲା, ତାପରେ ସମସ୍ତେ ବାହାରିବା ପାଇଁ ଯେଉଁ ବ୍ୟସ୍ତ, ତା ଭିତରେ ଦଳା ଚକଡ଼ା, ଏ ଭିତରେ ଆପଣ ପ୍ରକୃତରେ ଭାବୁନାହାନ୍ତି କି ଈଶ୍ୱରଙ୍କର କିଛି ଗୋଟେ ଆଶୀର୍ବାଦ ଥିଲା, ଏବଂ କାହାର କାହାକୁ ଶ୍ରେୟ ଦେବେ? ଏ ଯେଉଁ ଜୀବନ୍ତ ନେଇକି ଆସି ଫେରି ଆସିଛନ୍ତି, କାହାକୁ ଶ୍ରେୟ ଦେବେ? ନାଇଁ, ନିଶ୍ଚୟ ନିଶ୍ଚୟ ଈଶ୍ୱରଙ୍କୁ ୟାର ଶ୍ରେୟ ଈଶ୍ୱର ହିଁ ନେବେ, କାରଣ ଆମେ ଯେଉଁ ବୁଲିବାକୁ ଯାଇଥିଲୁ, ଛୁଟି କଟେଇବାକୁ ଯାଇଥିଲୁ, ଆମେ ଏମିତି କେଉଁଠି ମସ୍ତି କରିବାକୁ ଯାଇନଥିଲୁ। ଆମେ ଠାକୁରଙ୍କ ପାଖକୁ ଯାଇଥିଲୁ, ପଶୁପତିନାଥ ପାଖକୁ ଯାଇଥିଲୁ, ସେଠି ବିନ୍ଧ୍ୟବାସିନୀଙ୍କ ପାଖକୁ ଯାଇଥିଲୁ। ତେଣୁ ଆମକୁ ଲାଗିଲା ଯେ ଆମେ ଯେଉଁ ଠାକୁରଙ୍କ ପାଖକୁ ଯାଇଥିଲୁ, ଏବଂ ଆମେ ଆମର ଗାଁର ଯେଉଁ ଜାଗୁଳି ଅଛନ୍ତି ଆଦ୍ୟ ଦେବୀ ଜଗନ୍ନାଥ, ଆମେ ଯୁଆଡ଼େ ବି ଯାଉ ଆମେ ତାଙ୍କୁ ବି ପ୍ରାର୍ଥନା କରୁ, ପ୍ରଭୁ ଆମକୁ ଯେମିତି ନେଉଛୁ ସେମିତି ଆମ ଘରକୁ ଫେରେଇ ଦେ, ଗୋଟେ ଜଗନ୍ନାଥ ଆମକୁ ଫେରିଛନ୍ତି। ଆଉ ଗୋଟେ କଥା କହିବି, ଯେତେବେଳେ ଏ ଦୁର୍ଘଟଣା ହେଲା, ଆମେ ପୁରା ଟ୍ରାକ୍ରୁ ଆମ ଆମ ବଗିଟା ଟ୍ରାକ୍ରୁ ଭାରି ଯାଇଥିଲା, ଆମ ଆଗରେ 9ଟା ବଗି ଥିଲା, ସବୁ ଯାକ ଓଲଟି ପଡ଼ିଥିଲା,
ଏବଂ ଟ୍ରାକ୍ରୁ ଯେତେବେଳେ ବାହାରି ଯାଇଥିଲା ପୁରା ଅନ୍ଧାର ହେଇଗଲା, ଗୁରିହାଟ ଶବ୍ଦ ଶୁଭିଲା, ତାପରେ ଧୂଆଁ, ଧୂଆଁ ପୁରା ଅନ୍ଧାର, ଏବଂ ସବୁଯାକ ଲୋକ ଯେତେ ଆମ ବଗିରେ ଥିଲେ ସେମାନେ ସବୁ ଆମରି ଡୋର ଦେଇକି ପାସ୍ କରୁଥିଲେ। ଏବଂ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବି ଯେ ଆମେ ମାନେ ଆପଣ ଭାବିପାରିବେନି ଯେ ଆମେ ଗୋଟିଏ ବଂଶ ପରେ ଚାଲି ଯାଇଥାନ୍ତୁ। ଆମେ ଯେଉଁ ଭଳିଆ ଭାବରେ ବାପା ମା ପୁଅ ଝିଅ ଆମେ ସମସ୍ତେ ଥିଲୁ, ମାନେ ଆମ ପରିବାର କେହି ନାହାନ୍ତି, ମାନେ ଆପଣ ଆକୁ ଈଶ୍ୱରଙ୍କୁ ବରଦାନ କରାଯିବ ତ କାହାକୁ କୁହାଯିବ। ଶୁଣୁଥିଲେ ଯେମିତିକି ଈଶ୍ୱରଙ୍କୁ ସେ ଧନ୍ୟବାଦ ଦେଇଛନ୍ତି ଏବଂ ଶ୍ରେୟ ଦେଇଛନ୍ତି ଈଶ୍ୱରଙ୍କୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ମୃତ୍ୟୁକୁ ଗଦାଗଦା ଶବକୁ ବହୁତ ପାଖରୁ ଦେଖିଛନ୍ତି ଏବଂ ତାଙ୍କର ଅନୁଭୂତି ବଖାଣୁଥିଲେ। ବରୀରୁ ସତ୍ୟରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ଟିଭି। ଯେତେବେଳେ ଘଟଣା ଘଟିଲା ଏବଂ ଯେତେବେଳେ ବଡ଼ ଶବ୍ଦ ହେଲା, ଲୋକମାନେ ବଜଗି ଭିତରେ ଓହୋହାଲା ହେଲେ ଏବଂ ସମସ୍ତେ ଏକା ସାଙ୍ଗରେ ବାହାରିବା ପାଇଁ ଚେଷ୍ଟା କଲେ। ଆପଣ ପରିବାର ସାଙ୍ଗରେ ଥିଲେ ଏବଂ ସେତେବେଳେ କ'ଣ ଅନୁଭବ କରୁଥିଲେ ଯେ ଆପଣ ତା ଭିତରୁ ବାହାରିଯିବେ କି ମାନେ କେମିତି ପିଲାମାନଙ୍କୁ ରେସ୍କ୍ୟୁ କରିବେ କି ଲୋକମାନଙ୍କ ରକ୍ତ ଦେଖୁଥିବେ, ତାପରେ ଡେଡ଼ବଡ଼ି ଏବଂ ଚିତ୍କାର, ଏ ଭିତରେ ଆପଣ କେମିତି ଅବସ୍ଥାରେ ଥିଲେ ଏବଂ ଆପଣଙ୍କର ଯେଉଁ ଥିଲେ ଶାଶୁ ଶ୍ୱଶୁର ଏବଂ ପୁଅ ଝିଅ ୱାଇଫ୍ ଏମାନେ କେମିତି ଥିଲେ, କେମିତି ଅବସ୍ଥାରେ ଥିଲେ ଟିକେ କହିବେ ଆଜ୍ଞା। ଦେଖନ୍ତୁ, ଯେତେବେଳେ ଦୁର୍ଘଟଣା ଘଟିଲା ଏବଂ ତା ଆଗରୁ ଆମକୁ ଜଣାପଡ଼ୁଥିଲା ଯେ ଗୋଟେ ବିରାଟ କିଛି ଅସୁବିଧା ହେବାକୁ ଯାଉଛି। ଦୁର୍ଘଟଣା ହେଇସାରିଲା ପରେ ଆମେ ସମସ୍ତେ ବାଡ଼େଇ ବାଡ଼େଇ ହେଇଯାଇଥିଲୁ ଏବଂ ମୁଁ ପ୍ରଥମେ ଚେଷ୍ଟା କରୁଥିଲି ଯେ ଯେହେତୁ ଆମେ ବଞ୍ଚିଯାଇଛୁ ଆଉ ଆଗକୁ ଗୋଟେ ବିରାଟ ଚିତ୍କାର ସବୁ ହେଉଛି, ମାନେ ବିରାଟ କ୍ଷତି ହେଇଛି, ତେଣୁ ପ୍ରଥମ କାମ ଥିଲା ମୋତେ ଯେ ମୋ ପରିବାରକୁ ସେଭ୍ କରିବି ଏବଂ ଯେଉଁମାନେ ବଗିରେ ଅଛନ୍ତି ତାକୁ ସେଭ୍ ସହକାରେ କେମିତି ଓହ୍ଲେଇ ପାରିବୁ, ସେଇଟା ମୋର ପ୍ରାଥମିକତା ଥିଲା। ଆଉ ଯେହେତୁ ଈଶ୍ୱର ଆମକୁ ବଞ୍ଚେଇ ଦେଇଛନ୍ତି, ନିହାତି କିଛି ସେବା କରିବାର ସୁଯୋଗ ଦେଇଛନ୍ତି, ତେଣୁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବି ଯେ ସେ ଆମକୁ ସେବା କରିବାର ସୁଯୋଗ ଦେଲେ। ଆମେ ବଗିରେ ଯେଉଁମାନେ ଥିଲେ ତାଙ୍କୁ ମଧ୍ୟ ଆମେ ଧୀରେ ଧୀରେ କରିକି ଜଣଙ୍କ ପରେ, କାରଣ ଏଭଳି ଭାବରେ ଦେଖନ୍ତୁ ଯେଉଁଭଳି ଭାବରେ ଲୋକ ଆସୁଥିଲେ ଯେ ଆମେ ପାଖାପାଖି ଯେତେବେଳେ 90 ଡିଗ୍ରୀ ଆମ ବଗିଟା ବୁଲି ଯାଇଥିଲା, ତାପରେ ବଗିର ଡୋରଟା ଆର ପଟକୁ ମାନେ ଢଳିକି ଥିଲା, ଆମେ ସିଡ଼ିରେ ଯେଉଁମାନେ ଓହ୍ଲଉଥିଲେ ସିଏ 6-7 ଫୁଟ ତଳକୁ ଓହ୍ଲଉଥିଲେ, ତେଣୁ ଯଦି ଟିକିଏ ଅନ୍ୟମନସ୍କ ହେବେ ମଧ୍ୟ ସେଇଠି ଲୋକ ପଡ଼ିକି ମାନେ ବାଡ଼େଇ ବାଡ଼େଇକି ମଧ୍ୟ ମରିଯିବାର ସମ୍ଭାବନା ଥିଲା। ମୁଁ ପ୍ରଥମେ ବିରକ୍ତି ହେଇଥିଲି ଲୋକଙ୍କ ଉପରେ, ଆପଣମାନେ କାହିଁକି ବ୍ୟସ୍ତ ହେଉଛନ୍ତି, ଅଟକି ଯାଆନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ଆପଣମାନେ ସମସ୍ତେ ବଞ୍ଚିଛନ୍ତି, ଈଶ୍ୱର ଆମକୁ ବଞ୍ଚେଇ ଦେଇଛନ୍ତି, ଆମେ ବ୍ୟସ୍ତ ହେବାର କିଛି ନାହିଁ। ତାହେଲେ ଧନ୍ୟବାଦ ଦେବି ସେ ଲୋକମାନେ ମଧ୍ୟ, ସେମାନେ ମଧ୍ୟ ବୁଝିଥିଲେ ଏବଂ ଧୀରେ ଧୀରେ ଅପେକ୍ଷା କରିଥିଲେ, ଆମେ ଜଣଙ୍କ ପରେ ଜଣ କରିକି ସବୁ ଲୋକଙ୍କୁ ବାହାର କରିଥିଲୁ। ଆଉ ବାକି କଥା ହେଲା ସେ ଅନ୍ଧାର ରାତି, ଅନ୍ଧାର ରାତିରେ କୁଢ଼ କୁଢ଼ ଶବ, ଆଉ ମାନେ କିଛି ଜାଣି ହେଉନଥିଲା ଯେ ଆମେ କେମିତି ଗୋଟେ ମୃତ୍ୟୁକୁ ନିକଟରୁ ଦେଖୁଛୁ ଆଉ ଏଭଳି ଭାବରେ ଜୀବନଟା ଚାଲିଯାଇଛି। ଏଭଳି ମାନେ ଯେଉଁଭଳି କାନ୍ଦମୁଆଳି ସେ ଜାଗାରେ ପଡ଼ୁଥିଲା, ଆପଣ ବିଶ୍ୱାସ କରିପାରିବେନି ଯେ ମାନେ କ'ଣ କହିବେ, କାହାକୁ କହିବେ, କେମିତି କହିବେ, କିଛି ବିଶ୍ୱାସ କରିନଥିଲା। ଆଉ ଯେଉଁ ପିଲାମାନଙ୍କ କଥା କହୁଥିଲେ, ସେମାନେ ମୋ ପୁଅ କଥା କୁହାଯାଉ, ସେ ବହୁତ ଧୈର୍ଯ୍ୟର ସହିତ ଲୋକଙ୍କୁ ସାହାଯ୍ୟ କରିଥିଲା, ମିସେସ୍ ଟିକେ ନର୍ଭସ୍ ହେଇଯାଇଥିଲେ। ଆଉ ବାପା ଶାଶୁ ଶ୍ୱଶୁର ଯେଉଁମାନେ ଥିଲେ ସେମାନେ ଯେହେତୁ ଓଲ୍ଡ ଏଜ୍ରେ ଥିଲେ, ସେମାନେ ଥରିବାକୁ ଆରମ୍ଭ କରିଥିଲେ, ତାଙ୍କୁ ଆପଣ ଭାବିପାରିବେନି ଯେ ମୋତେ ଲାଗୁଥିଲା ଯେ ଇଏ ଯେଉଁ ଘଟଣା ପରେ ଆଉ ଗୋଟେ କ'ଣ ହେଇଯାଇପାରେ, ତେଣୁ ମୁଁ ସେଇ ଦୃଷ୍ଟିକୋଣ ତାଙ୍କୁ ପ୍ରଥମେ ମୋତେ ଲାଗିଥିଲା ଯେ ନାହିଁ ଆଙ୍କୁ କେମିତି ପ୍ରକାରେ ଏ ଜାଗାରୁ ତାକୁ ଆଉଟ୍ କରିଦେଲେ, ଆଟ୍ଲିଷ୍ଟ ସେ ଯେଉଁ ଏଇ ଦୃଶ୍ୟଠାରୁ ସେ ଦୂରେଇ ରହିବେ। ତାପରେ ଅନ୍ଧାର ଭିତରେ ଆମେ ଟର୍ଚ୍ଚ ମାରି ପାରିକି ମୋବାଇଲରେ ଟର୍ଚ୍ଚ ମାରିକି ମୁଁ ଆସିଥିଲି, ତାଙ୍କୁ କହିଲି ତମେ ଆଉ କାହାକୁ ମନାଉନି, ତମେ ପଛରେ ପଳେଇ ଆସ, ଆଗେ ସେଫ୍ ଜାଗାକୁ ପଳେଇଯାଅ, ତାପରେ ଆମେ ଦେଖିବା। ତାପରେ ଆମେ କିଛି ଲୋକଙ୍କୁ ମଧ୍ୟ ସେଫ୍ଟି କରିଥିଲୁ, କିଛି ଲୋକଙ୍କୁ ପଠେଇଥିଲୁ ଏବଂ ଏହାପରେ ଈଶ୍ୱରଙ୍କ ଦୟାରୁ ଆମେ ସମସ୍ତେ କଷ୍ଟ ଉପରେ ଘରେ ସୁରକ୍ଷିତ ଭାବରେ ପହଞ୍ଚିଥିଲୁ। ଶୁଣୁଥିଲେ ଯେମିତିକି ରକ୍ଷେ ହରିତ ମାରେ କିଏ, ଏଭଳି ଘଟଣାର ପ୍ରକୃତ ବାସ୍ତବ କଥା ଆମେ ଶୁଣୁଥିଲେ। ଯେତେବେଳେ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇକି ହଜାର ହଜାର ଲୋକ ଇଞ୍ଜୋର୍ଡ଼ ହୋଇକି ମେଡ଼ିକାଲ ଚିକିତ୍ସା ହେଉଥିଲା ବେଳେ ପୁରା ପରିବାରକୁ ସୁରକ୍ଷିତ ଭାବେ ନେଇକି ଆସି ଘରେ ପହଞ୍ଚିଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଧାରପୁର ପଞ୍ଚାୟତର ଅଜୟ ଜେନା। ବରୀରୁ ସତ୍ୟରଞ୍ଜନଙ୍କର ରିପୋର୍ଟ, ଅର୍ଗସ୍ ଟିଭି।